ଆରେ ବାବୁ ଭାରି ବୋର ଲାଗୁଛି, କେହି ଗୋଟେ ଗପ କିଛି କୁହ। ତାହେଲେ ଭୂତ ଗପ ଗୋଟେ ଶୁଣିବା। ଆରେ ଭାରି ମଜା ହବ, ବୁଝିଲୁ କୁଲୁଆ। ବହୁତ ବଢିଆ ହବ। ଭୂତ ଗପ ମତେ ଭାରି ବଢିଆ ଲାଗେ, ଶୁଣିବା ଭାରି ମଜା ହବ, ବୁଝିଲୁ ମିତାଲି। ଆଉ ଯଦି ସତେ ଭୂତ ପଳେଇ ଆସିବ ତାହେଲେ? ବୁଝିଲୁ ଶିବା, ଯଦି ଭୂତ ଆସିବ ତାହେଲେ ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି ହନୁମାନ ଚାଳିଶା ଗାଇଲେ ଭୂତ ଚାଲିଯିବ। କୁଲୁଆ, ସେ ଯୋଉ ଆମ ଗାଁର ଯୋଉ ତେନ୍ତୁଳି ଗଛ ମୂଳ ଯୋଉ ଭୂତଟା ଥିଲାନି, ତାକୁ ଯୋଉ ଗୁଣିଆଟା କାଢିଲା, ସେଇ ଭୂତ ଗପଟା କହିବୁ। ଗୁଲୁଆ ନା ଭାରି ଡରିଗଲାଣି, ସେ ଜମାରୁ କହିପାରିବ ନାହିଁ। ଆଜି ସେ ଘରକୁ ଏକା ଯାଇପାରିବ ନାହିଁ, ଭାରି ମଜା ହବ। ଗୁଲୁକୁ କେବେ ଚ୍ୟାଲେଞ୍ଜ କରନି। ଗୁଲୁ କେବେ ବି ଭୂତ ଫୁତକୁ କେବେ ଡରେନି। ମାଇଣ୍ଡ ଇଟ୍। ତାହେଲେ ଶୁଣ, ଗପ ଆରମ୍ଭ କରୁଛି। ଦେଖିବା କାହାକୁ ଡର ଲାଗୁଛି ଆଉ କିଏ ଆଗ ଏକ ଯାଉଛି। ଗୋଟେ ମିନିଟ୍ ଗୁଲୁ ଗୁଲୁ ଗୁଲୁ, ଗୋଟେ ମିନିଟ୍ ଟିକେ ରହ, ମୁଁ ଟିକେ ଏକ ଯାଇକି ଆସେ ଆଗେ। ତମେ ସବୁ ଟିକେ ଏଇଠି ବସିଥାଅ, ମତେ ଭାରି ଜୋର ଏକ ଲାଗିଲାଣି। ମୁଁ ସଙ୍ଗେ ସଙ୍ଗେ ଗଲି ଆଉ ସଙ୍ଗେ ସଙ୍ଗେ ଆଇଲି। ବସିଥାଅ ସବୁ, ମୁଁ ସଙ୍ଗେ ସଙ୍ଗେ ଆସିବି। ଦେଖିଲ ତ, ଏକୁ ହିଁ କହନ୍ତି ମ୍ୟାଜିକ୍। ଗୋବରା ଗାୟବ ହେଇଗଲା। ଆଉ କଣ ସେ ଆସିବ ନା ଭୂତ ଗପ ଶୁଣିବ? ଡରୁଆ ଛେରୁଆ।